କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଲିସର କାର୍ଯ୍ୟକାରିତା ଏବଂ ଆବଶ୍ୟକ ସ୍ଥଳେ ସାଧାରଣ ବ୍ୟକ୍ତିଙ୍କ ସମେତ ଛାତ୍ରଛାତ୍ରୀମାନେ ମଧ୍ୟ ସିଧାସଳଖ ଆସି ଫୁଲବାଣୀ ଆଦର୍ଶ ଥାନାରେ ସେମାନଙ୍କ ଅଭିଯୋଗ କରିପାରିବା ନେଇ ଏକ ଏକ୍ସପୋଜର ଭିଜିଟ୍ ଜରିଆରେ ଜ୍ଞାନ ଆହରଣ କରିବା ପାଇଁ କାର୍ଯ୍ୟକ୍ରମ ଫୁଲବାଣୀ ଆଦର୍ଶ ଥାନାରେ ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ସତ୍ୟ ସାଇ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ଆସି ପହଞ୍ଚିଥିଲେ। ସେମାନଙ୍କୁ ଫୁଲବାଣୀ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ଓ ଆଦର୍ଶ ଥାନାର ଅଧିକାରୀ ସ୍ୱରୂପ କିଷାନଙ୍କ ଦେଖରେଖରେ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରାଯାଇଥିଲା। ପରେ ସେମାନେ ସମଗ୍ର ଥାନା ବୁଲି ଦେଖିବା ସହିତ ପୋଲିସର କାର୍ଯ୍ୟକଳାପ ବାବଦରେ ଓ ବିଭିନ୍ନ ଅପରାଧ ଓ ସେମାନଙ୍କ ବିରୋଧରେ ପୋଲିସ ନେଉଥିବା ବିଭିନ୍ନ କାର୍ଯ୍ୟାନୁଷ୍ଠାନ ପଚାରି ବୁଝିଥିଲେ। ସେମାନଙ୍କୁ ଏହିସବୁ ବାବଦରେ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପ୍ରାଞ୍ଜଳତାର ସହିତ ଖୋଲାଖୋଲି ଆଲୋଚନା କରିଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ପୋଲିସ, ଥାନା ଏବଂ ଏହି ବାବଦରେ ଜାଣିବାକୁ ପାଇବା ସହିତ ଆବଶ୍ୟକ ସ୍ଥଳେ ସେମାନେ ଯେକୌଣସି ସମସ୍ୟାରେ ଭୟ ନକରି ନିଜେ ପୋଲିସ ନିକଟରେ ପହଞ୍ଚି ପାରିବେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।